ନମସ୍କାର ଦର୍ଶକ ବନ୍ଧୁ। ଏଇ ସୃଷ୍ଟି ଏବଂ ସଂସାର ବଡ଼ ବିଚିତ୍ର। ଏ ଲୋକମାନେ ବି ବଡ଼ ଅଦ୍ଭୁତ। ବେଳେବେଳେ ଲୋକମାନେ ଅଜୀବ ପ୍ରକାର ବ୍ୟବହାର କରନ୍ତି। ସେ ସେଇଥିପାଇଁ କୁହନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ବଡ଼ ବିଚିତ୍ର, ବିଚିତ୍ର ବ୍ରହ୍ମାଣ୍ଡ ଇଏ। ଏଠି କାହାକୁ ଚିହ୍ନିବା ବି କଷ୍ଟ। ଆଜି ଯିଏ ଦେଖିଲେ ହସି ଦେଉଥିବେ, କଥା ପଦେ କହିଦେଉଥିବେ, କାଲିକି ସେ ମୁହଁ ବୁଲେଇ ଦେଉଥିବେ। ଆଜି ଯିଏ କୁଣ୍ଢେଇ ପକାଉଥିବେ, ଆଲିଙ୍ଗନ କରିଦେଉଥିବେ, କାଲିକି ସେ ଦେଖିଲେ ମୁହଁ ମୋଡ଼ି ଦେଉଥିବେ। ଆଜି ଯିଏ ଉପରେ ପଡ଼ି କଥା କହୁଥିବେ, କାଲିକି ସେ ଦେଖିଲେ ମୁହଁ ଛାଟି ଦେଉଥିବେ। ବିଚିତ୍ର ଢଙ୍ଗ ଦୁନିଆର ରୀତିନୀତି। ଏମିତି ଗୋଟାଏ କଥା ମୁଁ ଆପଣଙ୍କୁ କହିବି, କିନ୍ତୁ ଉଦାହରଣ ଦେଇ କହୁଛି। ଜଣେ ଲୋକ, ପଡ଼ୋଶୀ ଜଣେ, ଆପଣଙ୍କ ଘରେ କିଛି ଜିନିଷ ଧରିକି ବସିଛନ୍ତି। ଦେଖିଲେ, ଭଲ ଜିନିଷ ହେଇଛି ତ, ବହୁତ ଫ୍ରେଶ୍ ଅଛି, ବଢ଼ିଆ ବାସ୍ନା ହେଉଛି। ଆପଣ କେଉଁଠୁ ଆଣିଲେ? ବନ୍ଧୁ ଘରୁ ଆସିଛି। କିଣିଲେ, ଏମିତିଆ ଜିନିଷ ତ କିଣିଲେ ମିଳିବନି, କେଉଁଠୁ ଆସିଛି? ଏମିତି ପୁରା ଆକାଶରୁ ଛିଣ୍ଡି ପଡ଼ିବେ ଆଉ ଘଡ଼ଘଡ଼ି ବିଜୁଳି ମାରିଲା ଭଳିଆ କଥା କହିବେ, ପୁରା ଟେକି ଦେବେ। ଆଉ ଆପଣ ନ ଯାଚିବା ପୂର୍ବରୁ ସେ ମାଗିବେ, ସେଥିରୁ ଆମକୁ କିଛି ଦେଉନାହାନ୍ତି। ଆପଣ ଦେବେ? ଦେବେ ନା ନାହିଁ? ନିଶ୍ଚିନ୍ତ ଦେବେ। ଦେବା ଠାରୁ ପୁଣ୍ୟ କିଛି ନାହିଁ। ମାଗି ଆଣିବା ଠାରୁ ଦାନ କରି ଦେବାଟା ବହୁତ ପୁଣ୍ୟ। ତେଣୁ ଆପଣ ଦେବେ। ସେ ନେଇକି ଗଲେ, ଗୋଟାଏ ବେଳା ହେଉ, ଦୁଇ ବେଳା ହେଉ, ତାକୁ ରଖିକି କି ତଇଁଆର ଦିନକୁ ସେ ଜିନିଷକୁ ସେ ଫୋପାଡ଼ି ଦେଲେ। ଆପଣ ଦେଖିଲେ ସେ ଫୋପାଡ଼ି ଦେଲେ ଏବଂ ଥରେ ନୁହଁ, ଦୁଇ ଚାରି ଥର କଲେ। ଜିନିଷଟି ନେବେ, ଫୋପାଡ଼ି ଦେବେ। ଆପଣଙ୍କୁ ସେ ଦେଖିନଥିବେ, ଆପଣ ଦେଖିଥିବେ ସେ ଫୋପାଡ଼ି ଦେଉଛନ୍ତି। ମୋର ଏଇଠି ଗୋଟେ ପ୍ରଶ୍ନ ଆପଣମାନଙ୍କୁ, ସେ ସ୍ଥଳରେ ସେ ଲୋକଙ୍କୁ ପଚାରିବା ଉଚିତ ହେବ ନା ଉଚିତ ହେବନି? ଆପଣମାନେ କମେଣ୍ଟରେ ମୋତେ କହିବେ। ସେ ଲୋକକୁ ମୁଁ ପଚାରିବି ନା ପଚାରିବିନି? ପଚାରିବାଟା ଠିକ୍ ହେବ ନା ହେବନି? ଏମିତିଆ ଅଜୀବ ଅଜୀବ ଅଦ୍ଭୁତ ଲୋକଙ୍କୁ କେଉଁ ଭଳିଆ ଶିକ୍ଷା ଦିଆଯିବା ଉଚିତ, ମୋତେ କମେଣ୍ଟରେ ଲେଖି ଜଣାଇବେ। ରହୁଛି, ନମସ୍କାର।